Hello friends, welcome to my new blog channel. ମୁଁ ଏବେ ଘରେ ଅଛି ଆଉ କରେଣ୍ଟ ପଳେଇ ଯାଇଛି ଭଲ ଲାଗୁନି କାହିଁ ମାମୁନି ବି ନାହିଁ ଘରେ ଦେଖିବା ଛାତକୁ ଯାଇଥିଲା ଅନ୍ଧାର କରେଣ୍ଟ ନାହିଁ ପଳେଇ ଯାଇଛି ଘର ଦେଖିବା କୁଆଡ଼େ ଯାଇଛି ଛାତକୁ ଆଇଲାଣି ଘଣ୍ଟେ ହେଲାଣି କ'ଣ କରୁଛୁ ଏ କ'ଣ କରୁଛୁ ପାଖକୁ ଯାଇକି ପେଡ଼ା ତୋଳୁଛି ଆସିକି ଛାତର ଦେଖ ଛୁଆକୁ ଘଣ୍ଟେ ହେଲା ଆସିକି ପେଡ଼ା ତୋଳୁଛି କୋଉଟା ଦେଖିଆ ଛୋଟ ଛୋଟ ପେଡ଼ା ହେଇଛି ମିଠା ଲାଗୁଛି ଏ ଲୋକଟା ପେଡ଼ା ତୁଳିତେ ହେଇଥିଲା ଘଣ୍ଟେ ହେଲା ହେଲାଣି ଗୋଟେ ବୋଲି ପେଡ଼ା ତୁଳିଲି କଷି ପେଡ଼ା ତୁଳି ଖାଉଛି ମିଠା ଲାଗୁଛି କେଉଁ ପେଡ଼ାଟା ତୁଳିବୁ ପଡେ ଯା ପେଡ଼ା ଖାଇବ ମୁଁ ଏଇଠି ତଳକୁ ଯିବି ଡର ମାରୁଛି ଛୋଟିଆ ଗଛଟେ पेड़ा पेड़ा खाइयो के पेड़ा छोटो पेड़ा हम खाइब ना नहीं गैस शीघ्र ठंडा ठंडा हवा दूसरी लाइन पड़े घर जो गरम कहीं ना घंटे ला छात उपर बसला पेड़ा खाया बानार था पड़े आस जाऊ ना के देखिया पूरा सरू डाल पड़ियो बाड़ी एटा गोटे खबर दिया मत हाय फ्रेंड्स आपण मैंने देख पारे मुझे पेड़ा तोड़ुची बर्तमान मु मांकड़ नाई गछ ठंडा ठंडा पवन दौड़ छिड़ा ए पड़े आस जाए मालू चोरी पड़ी मुझे मांकड़ कितना पेड़ है भल पेड़ा पड़े मुझे खाई चट्टा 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 पेड़ा चट्टा बर्तमान पेड़ा तुली मु आईनी गचरू ये बस खाऊ माकड़ एड़ा माकड़ भाया देखाऊनी माकड़ मुझे माकड़ पड़े सब कौन कौन ये कौन माकड़ भाया बस खाऊ माकड़ कहला मानुनी हाँ
ଖାଲି ତଳକୁ ପଳେଇଥିଲା। ଟିକେ ପେଡ଼ା ଖାଇବ। ଛାତ ଉପରେ ଅଛି ପଛପଟ ପୁରା ଏଇଟା ପଛ ସାଇଟ୍। ତାଳ ହେଇଛି ସେପଟ ସାଇଡ଼୍ର ତାଳ ଗଛର। ସେପଟର ତାଳ ଗଛ ଥିଲା। ଖରା ବି ହେଲାଣି ବହୁତ ଜୋର। ଗୋଟେ ହେଇଛି ଗୋଟେ ଚଉବନ କରେଣ୍ଟ ଥିଲାନି। ବର୍ଷା ଉଠେଇଛି ସେଥିପାଇଁ ପଳେଇ ଆସିଥିଲୁ। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ଧନ୍ୟବାଦ। ବର୍ତ୍ତମାନ ବହୁତ ଜୋର ଖରା ହେଉଛି ଆଉ ଟାଇମ୍ ବି 1:54 ହେଲାଣି। ତ ଆମେ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି କମେଣ୍ଟ କରିବେ। ଥ୍ୟାଙ୍କ ୟୁ, ଧନ୍ୟବାଦ।